पाती मଙ୍କଡା ଆମ ଗାଁକୁ ଆସିଥିଲା। ଠିକ୍ 3ଟା ବେଳେ ମୁଁ ଦେଖିଲା ବେଳକୁ ସେ ଆମ ଅଗଣାରେ ଆସି ବସିଛି। ଭାରି ମନ ଦୁଃଖରେ ବସିଛି। ମୁଁ ତାକୁ ପଚାରିଲି, କ'ଣ ଆଜି କଦଳୀ ସହିତ ଦେଖା ହେଇନି କି ତୋର? ସେ ସାଙ୍ଗେ ସାଙ୍ଗେ ମୋତେ କହିଲା, ଆଲୋ ସାଙ୍ଗ, ମୋତେ କଦଳୀ ପରା ଧୋକା ଦେଇଦେଇଛି, ସେଥିପାଇଁ ମନ ଦୁଃଖରେ ମୁଁ ବସିଛି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଆଲୋ କ'ଣ ହେଇଛି କି? ସେ ସାଙ୍ଗେ ସାଙ୍ଗେ କହିଲା, କଦଳୀ ଖାଇଲେ ଆଜିକାଲି ମୋତେ ଥଣ୍ଡା ହେଉଛି। ଥଣ୍ଡା ହେଲେ ମୋତେ ମେଡ଼ିସିନ ପାଇଁ ମେଡ଼ିକାଲ ଯିବାକୁ ପଡ଼ିବ। ମେଡ଼ିସିନ ନ ଖାଇଲେ ଏପଟେ ଯେଉଁ କୋରୋନା ଖାଲି ଖୋଜି ବୁଲୁଛି କାହାକୁ କେଉଁଠି ଥଣ୍ଡା ହେଇଛି, ଆଉ ମୁଁ ଟିକେ ତା ପାଖକୁ ଯାଇ ବୁଲି ଆସିବି। ସେଥିପାଇଁ ପରା ମୁଁ ଆଉ କଦଳୀ ଖାଉନି। ଏଥର ସାନିଟାଇଜର ଆଉ ମାସ୍କ ଧରି ବୁଲୁଛି। ମାଙ୍କଡ଼ର ଏ କଥା ଶୁଣି ସାଙ୍ଗେ ସାଙ୍ଗେ ମୁଁ କହିଲି, ଆସ ଆଜି ସାଙ୍ଗ ହେଇକି କଦଳୀର ଗୋଟେ ନୂଆ ରେସିପି ବନେଇବା। ଆଉ ତୁମେ କଦଳୀକୁ କଦଳୀ ଖାଇବ, ଆଉ ତୁମକୁ ଥଣ୍ଡା ବି ହେବନି। ତ ସାଙ୍ଗ ହେଇ 2 ଜଣ ଗଲୁ ରେସିପି ବନେଇବା ପାଇଁ। ମୁଁ 2ଟା କଦଳୀ ନେଇ ଆସିଲି। ତାକୁ ଏମିତି ସ୍ଲାଇସ୍ କରି କାଟିଦେଲି। ଦେନ୍ ସେଥିରେ ଲୁଣ ପକାଇ ତାକୁ ଖାଇବାକୁ ଦେଲି। ସେ ଖାଉ ଖାଉ ସବୁ କଦଳୀ ଖାଇଦେଲା। ତାପରେ ମୋତେ ରାଗ ଆସିଲା। ମୁଁ ରାଗିକି ସାଙ୍ଗେ ସାଙ୍ଗେ ଯାଇ ଗୋଟେ କମଳା ନେଇ ଆସିଲି। କମଳାର ଚୋପା ଛଡ଼େଇ ସେଥିରେ ବି ସେମିତି ଲୁଣ ପକାଇଦେଲି। ଦେନ୍ ମାଙ୍କଡ଼ ଯେତେବେଳେ ହାତ ବଢ଼େଇଲା କମଳା ନେବେ ବୋଲି, ମୁଁ ସାଙ୍ଗେ ସାଙ୍ଗେ ତା ଆଖିରେ ସିଧା କମଳା ଚୋପାକୁ ଚିପୁଡ଼ି ଦେଲି, ଆଉ କମଳା ଚୋପାର ରସ ତା ଆଖିରେ ପଡ଼ିଲା। ତାପରେ ସେ ମୋତେ ଗୋଟେ ଶକ୍ତ ଚାପୁଡ଼ା ମାରି ମୋ ପାଖରୁ ଦୌଡ଼ିକି ପଳେଇଲା। ଠିକ୍ ସେମିତି ଆପଣଙ୍କର ଯଦି କାହା ଉପରେ ରାଗ ଅଛି, ଏବେ ଶୀତଦିନ ଚାଲିଛି, କମଳାର ରେଟ୍ ବି ଶସ୍ତା ଅଛି। ଆପଣମାନେ ବି ମୋ ଭଳି ଏମିତି କରି ନିଜ ରାଗକୁ ଶାନ୍ତ କରିପାରିବେ। ଆପଣମାନେ ଯଦି ଫଳ ଖାଇବାକୁ ଚାହୁଁଛନ୍ତି ଓ ଥଣ୍ଡାରୁ ରକ୍ଷା ପାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଏମିତି ଫଳରେ ଲୁଣ ମିଶାଇକି ଖାଆନ୍ତୁ। ଆଉ ହଁ, ଯେହେତୁ ଏବେ କୋରୋନା ପୁଣି ରିଟର୍ଣ୍ଣ କରିଛି, ତ ସେଥିପାଇଁ ଆପଣମାନେ ଟିକେ ସତର୍କ ରୁହନ୍ତୁ। ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଲଗାନ୍ତୁ ଏବଂ ମାସ୍କ ଓ ସାନିଟାଇଜର ସବୁବେଳେ ପାଖରେ ରଖନ୍ତୁ। ଆପଣମାନଙ୍କୁ ମୋର এই ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ।